ଆଜି ଆମେ ଗୋଟେ ଏମିତି କାହାଣୀ ବିଷୟରେ କଥା ହେବା, ଯାହା ଆଜିକାଲିର ଅନେକ ପରିବାର ପାଇଁ ବହୁତ ପରିଚିତ ଲାଗିପାରେ। ଏଇଟା ଗୋଟେ ପିଲାର କାହାଣୀ, ଯାହାର ପୁରା ଦୁନିଆ ଗୋଟେ ମୋବାଇଲ ଗେମ୍ ଭିତରେ ହିଁ ସୀମିତ ହୋଇ ରହିଯାଇଥିଲା। ତ ଆସନ୍ତୁ, ଏହି କାହାଣୀ ଭିତରକୁ ଯିବା ଆଉ ଟିକେ ପାଖରୁ ସବୁକିଛି ବୁଝିବା। କେବେ ଭାବିଛନ୍ତି ଏ ବିଷୟରେ? ଗୋଟେ ସାଧାରଣ ମନୋରଞ୍ଜନର ଜିନିଷ କେତେବେଳେ ଯେ ଆମ ଜୀବନକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଏ, ଆମେ ଜାଣି ବି ପାରୁନେ। ଆଜିର କାହାଣୀଟା ଠିକ୍ ସେଇଆ ଉପରେ। ତ କାହାଣୀଟା ହେଉଛି ରୋହିତର, ଗୋଟେ ବହୁତ ହି ହସଖୁସିଆ ପିଲା। ତାକୁ ବାହାରେ ଖେଳିବାକୁ ଭଲ ଲାଗୁଥିଲା, ସାଙ୍ଗମାନଙ୍କ ସହ ମିଶି ହସମଜା କରିବାକୁ ଭଲ ଲାଗୁଥିଲା ଆଉ ସବୁଠୁ ବେଶୀ ନିଜ ପରିବାର ସହିତ ସମୟ କାଟିବାକୁ ଭଲ ଲାଗୁଥିଲା। ହେଲେ ଦିନେ ସବୁକିଛି ବଦଳିବାକୁ ଲାଗିଲା ଆଉ ଏହାର ଆରମ୍ଭ ହେଲା ଗୋଟେ ଉପହାରରୁ। ତା ବାପା ମା ବହୁତ ଭଲ ପାଇ ତାକୁ ଗୋଟେ ସ୍ମାର୍ଟଫୋନ୍ ଆଣିଦେଲେ। ସେମାନେ କୋଉ ଜାଣିଥିଲେ ଯେ ସେମାନଙ୍କର ଏଇ ଭଲ ପାଇବା ତାଙ୍କ ଜୀବନକୁ କେଉଁ ମୋଡ଼ ଦେଇଦେବ? ବାପା ମାଙ୍କ ନଜରରେ ଏଇ ପରିବର୍ତ୍ତନଟା କେତେ ବଡ଼ ଥିଲା ଦେଖନ୍ତୁ। ଗୋଟେ ପଟେ ତାଙ୍କର ସେଇ ହସଖୁସିଆ ପୁଅ ଆଉ ଆରପଟେ ସମ୍ପୂର୍ଣ୍ଣ ବଦଳି ଯାଇଥିବା ରୋହିତ। ଯିଏ ଖୁସିରେ ଘର ଭରି ଦଉଥିଲା, ସେ ଏବେ ନିଜ ଭିତରେ କୋଉଠି ହଜିଗଲା ପରି ଲାଗୁଥିଲା। ଦେଖନ୍ତୁ, ପ୍ରଥମେ ପ୍ରଥମେ ତ ସବୁ ଠିକ୍ଠାକ୍ ଲାଗୁଥିଲା, କିନ୍ତୁ କେତେବେଳେ ଯେ ଖେଳିବାର ଏଇ ସଉକଟା ଗୋଟେ ନିଶାରେ ବଦଳିଗଲା, କେହି ଜାଣିପାରିଲେନି। ଦିନ ହେଉ କି ରାତି, ରୋହିତର ଆଖି ଆଉ ମୁଣ୍ଡ ଖାଲି ସେଇ ଗେମ୍ ଭିତରେ ହିଁ ବୁଡ଼ି ରହିଲା। ଆଉ ଏହା ପରେ ଧୀରେ ଧୀରେ ଚିନ୍ତାର କାରଣ ସବୁ ସାମ୍ନାକୁ ଆସିଲା। ମା ବାପା ଡାକିଲେ ଶୁଣିଲାନି, କିଛି କହିଲେ ବିରକ୍ତ ହେଲା, ରାଗିଲା। ବାହାରକୁ ଯିବା, ଖେଳିବା ସବୁ ଯେମିତି ବନ୍ଦ ହୋଇଗଲା। ଘରର ଯୋଉ ହସଖୁସିର ମାହୋଲ ଥିଲା, ତା ଜାଗାରେ ଗୋଟେ ଅଜବ ନୀରବତା ଛାଇଗଲା। ଟିକେ ଭାବନ୍ତୁ ତ, ଜଣେ ବାପା ମାଙ୍କ ପାଇଁ ଏହାଠୁ ବଡ଼ କଷ୍ଟ ଆଉ କ'ଣ ହୋଇପାରେ, ଯେତେବେଳେ ନିଜ ପିଲା ହିଁ ସେମାନଙ୍କୁ ଦେଖି ଅଣଦେଖା କରେ? ସେହି ନୀରବତା ଖାଲି ଘରକୁ ଚୁପ୍ କରିନଥିଲା, ବରଂ ସମ୍ପର୍କ ଭିତରେ ଗୋଟେ ବଡ଼ ପାଚେରୀ ତିଆରି କରିଦେଇଥିଲା। ହଁ, ସେଇ ଛୋଟ ମୋବାଇଲ ସ୍କ୍ରିନ୍ଟା ହିଁ ରୋହିତର ପୁରା ଦୁନିଆ ପାଲଟିଗଲା। ଆଉ ତା ପରିବାର, ତା ସାଙ୍ଗସାଥୀ ସମସ୍ତେ ସେଇ କାନ୍ଥର ଆରପଟେ ରହିଗଲେ, ଗୋଟେ ଏମିତି କାନ୍ଥ ଯାହାକୁ ସେ ନିଜେ ହିଁ ତିଆରି କରିଥିଲା। ଏଇ ଗୋଟିଏ ଲାଇନ୍ ଜଣେ ବାପା ମାଙ୍କର ସବୁ ଦୁଃଖ, ସବୁ ଅସହାୟତାକୁ ବୟାନ କରୁଛି। ନିଜ ଆଖି ଆଗରେ ନିଜ ପିଲାକୁ ଗୋଟେ ଅଜଣା ଦୁନିଆରେ ହଜିଯିବାର ଦେଖିବା ତାଙ୍କ ପାଇଁ କେତେ ଯେ କଷ୍ଟକର ଥିବ, ତାହା କେବଳ ସେମାନେ ହିଁ ବୁଝିପାରିବେ। ଆଉ କଥାଟା ଖାଲି ଘର ଭିତରେ ଆଉ ସୀମିତ ହୋଇ ରହିଲାନି। ଏଇ ନିଶାର ପ୍ରଭାବ ଏବେ ରୋହିତର ବାସ୍ତବ ଜୀବନ ଉପରେ ବି ଦେଖାଯିବାକୁ ଲାଗିଲା। ପରିଣାମ ବହୁତ ଭୟଙ୍କର ଥିଲା। ସ୍କୁଲରେ ରୋହିତର ପଢ଼ାପଢ଼ି ପୂରାପୂରି ଖରାପ ହୋଇଗଲା। ଆଉ ତାପରେ ଦିନ ଆସିଲା ଯେତେବେଳେ ସ୍କୁଲରୁ ଡକରା ଆସିଲା। ଚିନ୍ତିତ ବାପା ମା ଯେତେବେଳେ ଶିକ୍ଷକଙ୍କ ସହ ତା ଖରାପ ମାର୍କ ବିଷୟରେ କଥା ହେଲେ, ସେମାନଙ୍କ ପାଦତଳୁ ମାଟି ଖସିଗଲା ପରି ଲାଗିଲା। 42% ମାନେ ଇଏ ଖାଲି ଗୋଟେ ନମ୍ବର ନଥିଲା। ଏହା ଥିଲା ଗୋଟେ ବଡ଼ ଚେତାବନୀ, ଗୋଟେ ସଂକେତ ଯେ ରୋହିତର ଭବିଷ୍ୟତ ବର୍ତ୍ତମାନ ଏକ ବଡ଼ ବିପଦରେ ପଡ଼ିଯାଇଛି। ହେଲେ କୁହନ୍ତି ନା, ଯେତେ ଘନ ଅନ୍ଧାର ହେଲେ ବି କୋଉଠୁ ନା କୋଉଠୁ ଆଲୁଅର କିରଣଟିଏ ଆସିଯାଏ। ରୋହିତର ଜୀବନରେ ବି ସେମିତି କିଛି ଗୋଟେ ହେଲା, ଗୋଟେ ଛୋଟ ଘଟଣା, ଯାହା ସବୁକିଛି ବଦଳାଇ ଦେବାର ଥିଲା। ଦିନେ ରାତିରେ ତା ମୋବାଇଲର ବ୍ୟାଟେରୀ ସରିଗଲା। ଫୋନ୍ ବନ୍ଦ, ଚାରିଆଡ଼େ ସୁନସାନ। ଆଉ ସେହି ନୀରବତା ଭିତରେ ବୋଧହୁଏ ପ୍ରଥମ ଥର ପାଇଁ ସେ ନିଜର ଏକାକୀପଣକୁ ଅନୁଭବ କଲା। ସେ ବୁଝିପାରିଲା ଯେ ଗୋଟେ ମିଛ ଦୁନିଆ ପାଇଁ ସେ ନିଜର ଅସଲି ଦୁନିଆକୁ ପୂରାପୂରି ହରାଇ ସାରିଛି। ସେହି ଦିନଠୁ ଆରମ୍ଭ ହେଲା ଫେରିବାର ରାସ୍ତା। ଏହା କେବଳ ରୋହିତର ଲଢ଼େଇ ନଥିଲା, ପୁରା ପରିବାର ମିଶି ଏଥିରେ ସାଥ ଦେଲେ। ପ୍ରଥମେ ତ ସମସ୍ୟାଟାକୁ ସ୍ୱୀକାର କଲେ, ତାପରେ ମିଶିକି କିଛି ନିୟମ ତିଆରି କଲେ ଆଉ ଧୀରେ ଧୀରେ ରୋହିତକୁ ପୁଣିଥରେ ବାସ୍ତବ ଦୁନିଆ ସହ ଯୋଡ଼ିବାକୁ ଚେଷ୍ଟା କଲେ। ଏହି ପୁରା କାହାଣୀରୁ ଆମକୁ ସବୁଠୁ ବଡ଼ ଶିକ୍ଷା ଏଇଆ ମିଳେ, ଟେକ୍ନୋଲୋଜିକୁ ଆମ ଜୀବନର ଗୋଟେ ଅଂଶ କରିବା ଦରକାର, ଜୀବନକୁ ଟେକ୍ନୋଲୋଜିର ଅଂଶ ନୁହେଁ। କାରଣ ଜୀବନ କୌଣସି ବି ଗେମ୍ ଠାରୁ ବହୁତ ବଡ଼। ତ ଶେଷରେ ଏଇ ପ୍ରଶ୍ନଟା ଆମ ସମସ୍ତଙ୍କ ପାଇଁ, ଏଇ ଡିଜିଟାଲ ଦୁନିଆରେ ଆମେ କେମିତି ନିଜ ପିଲାମାନଙ୍କୁ ଟେକ୍ନୋଲୋଜିର ସୁବିଧା ଦେବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆଉ ଆମ ନିଜ ସମ୍ପର୍କକୁ ଏହାର ଖରାପ ପ୍ରଭାବରୁ ବଞ୍ଚାଇ ରଖିବା? ବୋଧହୁଏ ଏହା ଉପରେ ଚିନ୍ତା କରିବାର ସମୟ ଏବେ ଆସିଯାଇଛି।